ହାଏ ଏଭ୍ରିୱାନ୍, ଆଜି ଆମେ ଜାଣିବା ଏକା ଥରକରେ କିପରି ଡବଲ୍ କଟୋରୀ ବାହାର କରିବା। ଏଇଟା କଟନ୍ ବ୍ଲାଉଜ୍ର କପଡ଼ାକୁ ଏମିତି ଫୋଲ୍ଡ କରିବା, ଓଲଟା ପଟରୁ କପଡ଼ା କାଟିବା ସବୁବେଳେ। ଏଇଟା ଖୋଲା ସାଇଡ଼୍, ଏଇଟା ବନ୍ଦ ସାଇଡ଼୍, ନିଜ ପାଖକୁ ବନ୍ଦ ସାଇଡ଼୍ ରହିବ। ତାପରେ ଆମେ ନେବା ଲମ୍ବ, ବ୍ଲାଉଜ୍ର ରେଡ଼ି ଲମ୍ବ ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା, ସେଇ ଅନୁସାରେ ଚିହ୍ନ ଦେବା। ମୁଁ ଏଠି 14.5 ମୋର ବ୍ଲାଉଜ୍ର ରେଡ଼ି ଲମ୍ବ ହେବ, ମୁଁ ଆଉ 1 ଇଞ୍ଚ ମିଶାଇକି 15.5 ଚିହ୍ନ ଦେଲି। ସୋଲ୍ଡର୍ ନେଲି 5.5 ଇଞ୍ଚ। ଆର୍ମହୋଲ୍ ନେଲି 5.5 ଇଞ୍ଚ। ତାପରେ ତାକୁ ସିଧା ଗାର ଟାଣିଦେଲି। ତାପରେ ଛାତିର ଚାରିଭାଗରୁ ଭାଗେ 9 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା। ଏଟା 36 ସାଇଜ୍ ବ୍ଲାଉଜ୍। ଏ କୋଣରୁ ମୁଁ 1 ଇଞ୍ଚ ଦେଇକିନା ଏଇଠୁ ମିଡ଼ିଲ୍ ବାହାର କଲି। ତାର ଆର୍ମହୋଲ୍ ସେପ୍ ଦେବା ପାଇଁ ଏମିତି ରାଉଣ୍ଡ କରିକି ଫିଟିଂ ଲାଇନ୍ରୁ ତଳକୁ ଏମିତି 3 ସୁତ ଡାଉନ୍ କରିଦେଲି। ତାପରେ କାନ୍ଧ ନେଲି ମୁଁ ଏଠି 2 ଇଞ୍ଚ, ବେକର ଚଉଡ଼ା, ପିଠର ଚଉଡ଼ା ଏଠି ରହିବ 4.5 ଇଞ୍ଚ। ଏପଟରୁ ମୁଁ ତଳୁ 2.5 ଇଞ୍ଚ, ଉପରେ 2 ଇଞ୍ଚ ବେକର ଚଉଡ଼ା ଦେଇକି ତାକୁ ବକ୍ସ ତିଆରି କରିଦେଲି। ତାପରେ ତାକୁ ଏଇଟା ରାଉଣ୍ଡ ବେକ ହେବ, ମୁଁ ରାଉଣ୍ଡ ବୁଲେଇ ଦେଲି। ତାପରେ ଫିଟିଂ ଲାଇନ୍ରୁ ନିଜ ପାଖକୁ ରଖିକି ତାର ଆମର ଯେଉଁ ପ୍ଲିଟ୍ଟା ପଡ଼ିବ, ପ୍ଲିଟ୍ର ଚିହ୍ନ ଉପରକୁ 4 ଇଞ୍ଚ ଦେଇକି ଆମେ ତେର୍ଛା ଭାବରେ 1/2 ଇଞ୍ଚ ଏପଟରୁ ସେପଟରୁ ଦେଇକି ତାକୁ ତେର୍ଛା ଭାବରେ କରିଦେଲି। ତାପରେ ତାକୁ କାଟିକି ବାହାର କରିଦେବା। ତାପରେ ଦେଖନ୍ତୁ, ଆମେ ଏଇଠି ଏକାଥରକରେ ଯେହେତୁ କଟୋରୀ ବାହାର କରିବା, ଡବଲ୍ କଟୋରୀ, କପଡ଼ାଟାକୁ ଆଉ ଟିକେ ଆମେ 2 ଇଞ୍ଚ ଏକ୍ସଟ୍ରା ବଢ଼େଇବା। ନିଜ ପାଖ ଆଡ଼କୁ ଯେଉଁ ରଖିବା ସେଇ ପଟରୁ ଆମେ 2 ଇଞ୍ଚ ବଢ଼େଇବା। ତାକୁ ଚିହ୍ନ ଦେଇଦେବା, 2 ଇଞ୍ଚ ଲେଖା ବଢ଼େଇକି ତାକୁ ଚିହ୍ନ ଦେଇଦେବା। ତାପରେ ତାକୁ ଗୋଟେ ସିଧା ଗାର ଟାଣିଦେବା। ସେଇ ଗାର ପାଖରୁ ଆମର ରଖିବା ବ୍ୟାକ୍ ପାର୍ଟକୁ ରଖିକି, ଯେମିତି ଅଛି ବ୍ୟାକ୍ ପାର୍ଟ ସେମିତି ତାକୁ ଡ୍ର କରିଦେବା। ତାପରେ ତାକୁ ବାହାର କରିକି ଉଠେଇଦେବା। ତାପରେ ଆମେ ଭିତରକୁ 1/2 ଇଞ୍ଚ ଡାଉନ୍ କରିକି ତାର କାଖ ଗୋଲେଇ ଦେବା। ଏଇଠି ଆମେ ଆଗ ବେକର ଲମ୍ବା ଏଇଠି 7 ଇଞ୍ଚ ରଖିବା। ତାପରେ ତାକୁ ବକ୍ସ ତିଆରି କରିଦେବା।
ଉପରୁ 6 ଇଞ୍ଚ ରଖିବା, ପୁଣି ସେଇ ଯେଉଁ 6 ଇଞ୍ଚରୁ ଚିହ୍ନ ଦେବା, ସେଇ 6 ଇଞ୍ଚରୁ ପୁଣି 5.5ରେ ଚିହ୍ନ ଦେଇକି ତା'ର ପୋଷ୍ଟ ପଏଣ୍ଟ ବାହାର କରିବା। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆଗ ବେକର ସେପ୍ଟା ବି ରାଉଣ୍ଡ ସେପ୍ ଦେବା। ଏପଟରୁ 1.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ଲାଇନ୍ ଟାଣିଦେବା। ତାପରେ କଟରୀର ଆମେ କଟରୀ ମାପ କେତେ ରଖିବା, 36 ସାଇଜ୍ ପାଇଁ 8 ଇଞ୍ଚ 2 ସୁତୁ ରଖିବା। ତାପରେ ତାକୁ ଆମେ ଏମିତି ମିଡ଼ିଲ୍ ବାହାର କରିବା। 8 ଇଞ୍ଚରୁ ନିଜ ପାଖକୁ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିବା ସେଇଠି ସିଧାରୁ ମିଡ଼ିଲ୍ ବାହାର କରିବା। ତାପରେ ଏପଟରୁ 1 ଇଞ୍ଚ ଉପରକୁ ଉଠାଇବା, ସେପଟରୁ ବି 1 ଇଞ୍ଚ ଉଠାଇବା। ତାପରେ କାନ୍ଧରୁ ଆମେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେବା ତଳକୁ। ତାପରେ କାଖ ସାଇଡ଼ରୁ ବି ଆର୍ମହୋଲ୍ ଯେଉଁ ରହିଛି, ଆର୍ମହୋଲ୍ ସାଇଡ଼ରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ଏମିତି ସବୁ ରାଉଣ୍ଡ ବୁଲେଇ ଦେବା। ଯେଉଁ ସବୁ ଚିହ୍ନ ଦେଉଛି ତାକୁ ଦେଖନ୍ତୁ ମୁଁ କିପରି ଭାବରେ ସବୁ ଜଏଣ୍ଟ କରୁଛି। ତାପରେ ଆମର ସେକେଣ୍ଡ କଟରୀ ପାଇଁ ମାପିଦେବା। ଆମେ ଫାର୍ଷ୍ଟ କଟରୀଟା କେତେ ଅଛି ତା'ର ଲମ୍ବ, ତାଠୁ ଆମେ 1.5 ଇଞ୍ଚ କମ୍ କରିଦେବା। ନଚେତ ଆମେ ଏମିତି ଡାଇରେକ୍ଟ 4 ଇଞ୍ଚ ସେକେଣ୍ଡ କଟରୀଟା ପାଇଁ 4 ଇଞ୍ଚର ଲମ୍ବ ରଖିବା। ଆଉ ଉପରେ ତ ଯେତିକି ଚଉଡ଼ା ଥିବ, 8 ଇଞ୍ଚ 2 ସୁତୁ ନେଇଥିଲି, ଚଉଡ଼ାଟା ବି ସେତିକି ରଖିବା। ତାପରେ ଏସ୍ ପଟି ସାଇଡ଼ରୁ 1/2 ଇଞ୍ଚ, ଆଉ କାଜ ଉପର ସାଇଡ଼ରୁ 1 ଇଞ୍ଚ ଡାଉନ୍ କରିବା। ତାପରେ ଏପଟ ଭି ପଟି ପାଇଁ ସେପ୍ ଦେବା 1/2 ଇଞ୍ଚ ଦେଇକି ତାକୁ ଲାଇନ୍ଟା ଏମିତି ତେର୍ଛା ଭାବରେ ଟାଣିବା। ତାପରେ ଆମେ ଯେଉଁ ଭି ପଟିର ଲମ୍ବଟା କେତେ ରଖିବା, ତାପରେ ଆମେ ଯେଉଁ ଏସ୍ ପଟିର ଲମ୍ବଟା କେମିତି ରଖିବା, ଏମିତି ବୁଲେଇ ଦେବା କଟରୀକି ଯେଉଁ କାଟିଥିବା ଏମିତି କେତେ ହେଲା, ତାଠୁ 1 ଇଞ୍ଚ ଉପରକୁ ଦେବା। ଏପଟ ସାଇଡ଼ରୁ 1/2 ଇଞ୍ଚ ତେର୍ଛା ଭାବରେ ତାକୁ ଜଏଣ୍ଟ କରିବା। ଏଇଟା 1 2 କଟରୀ 3 4 ଏକାଥରେ ଆମର 4ଟାଙ୍କ ପାର୍ଟ ବାହାରିଗଲା। ତାକୁ ଆମେ ପଛରେ କଟିଂ କରିବା। ଆଗେ ହାତକୁ କାଟିକି ବାହାର କରିବା। ହାତ କାଟିବା ପାଇଁ ଏମିତି କପଡ଼ାକୁ 4 ଫୋଲ୍ଡ କରିବା। ସାନ ବଡ଼ କପଡ଼ା ଥିବ ତାକୁ ସିଧା ଲାଇନ୍ ଗୋଟେ ଟାଣିଦେବା। ହାତର ଲମ୍ବ 7 ଇଞ୍ଚ ମୁଁ ଏଠି ରଖିଛି। ତାପରେ ସିଧା ଗାର ଗୋଟେ ଟାଣିଦେବା। ତାପରେ ଡାଉନ୍ କରିବା 1.5 ଇଞ୍ଚ। ତାପରେ ମୋହରି ନେବା 7 ଇଞ୍ଚ, ବ୍ଲାଉଜରୁ ଯେଉଁ ରହିବ ମୋହରି 7 ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ଏପଟରୁ 1.5 ଇଞ୍ଚ ଦେଇକି ଏ କୋଣରେ ଏମିତି ଛାତିର 4 ଭାଗରୁ ଭାଗେ ମାଇନସ୍ 1/2 ଇଞ୍ଚ ମାନେ କରିଦେବା। ତାପରେ 1.5 ଇଞ୍ଚ ଏକ୍ସଟ୍ରା ଯେତିକି ବ୍ଲାଉଜରେ ମାର୍ଜିନ୍ ହେଇଥାଏ ଏଠି ବି ନେବା। ତାପରେ ତାକୁ ଏମିତି ସେପ୍ ଦେଇଦେବା। ତାପରେ ତାକୁ କାଟିକି ବାହାର କରିଦେବା। ତାପରେ ଦେଖନ୍ତୁ ମୁଁ କଟରୀ ଗୁଡ଼ିକ କିପରି ବାହାର କରୁଛି। ଏଠି ଟିକେ ଦେଖିବେ ଯେଉଁ କଟରୀ ହେଇଛି ତାକୁ ମୁନିଆ ଟାଇପ୍ର ହେଇଛି, ତାକୁ ଟିକେ ଆମେ ରାଉଣ୍ଡ କରିଦେବା। ଦେଇକି କଟରୀକି ଦେଖନ୍ତୁ ମୁଁ କିପରି କାଟିକି ବାହାର କରୁଛି। ଏହିପରି ଭାବରେ କାଟିଲେ ଆମର ଆଉ ବେଶୀ କଟରୀକୁ ବଡ଼ କରିବାକୁ ପଡ଼େନି, ଏକା ଥରକରେ ଡବଲ୍ କଟରୀ 2ଟାଙ୍କ ବାହାରିଯାଏ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ।